ଅନ୍ତର୍ଜାତୀୟ ଆଦିବାସୀ ଦିବସ ଅବସରରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ସ୍ୱା ପକ୍ଷରୁ ଦୁଇଦିନିଆ ଜାତୀୟ ଜନଜାତି ଲେଖକ ସମ୍ମିଳନୀ ଅଗଷ୍ଟ ନଅ ଏବଂ ଦଶ ତାରିଖ ଦୁଇ ଦିନ ଧରି ଜାତୀୟ ଜନଜାତି ଲେଖକ ସମ୍ମିଳନୀ ଆୟୋଜିତ ହୋଇଛି ଏଥିରେ ଅଣଚାଶଟି ଜନଜାତି ଭାଷାରେ କାର୍ଯ୍ୟ କରୁଥିବା ପ୍ରାୟ ସତୁରି ଜଣ ବିଶିଷ୍ଟ ଲେଖକ କବି ଚିତ୍ରକର ଓ କଥାକାର ଯୋଗ ଦେଇଛନ୍ତି ବିଭିନ୍ନ ଭାଷାରେ କବିତା ବୃତ୍ତି କ୍ଷୁଦ୍ର କାହାଣୀ ପଠନ ଜନଜାତି ଭାଷା ଉପରେ କାର୍ଯ୍ୟ କରୁଥିବା ଯୁବ ଲେଖକମାନଙ୍କର ସମସ୍ୟା ଭାରତୀୟ ମୂଳ ଭାଷାଗୁଡ଼ିକର ସଂରକ୍ଷଣ ଓ ବିକାଶ କ୍ଷେତ୍ରକୁ ନେଇ ଏହି ସମ୍ମିଳନୀରେ ବିସ୍ତୃତ ଭାବେ ଆଲୋଚନା କରାଯାଉଛି ତେବେ ଆଜାଦିକା ଅମୃତ ମହୋତ୍ସବ ପାଳନ ଏବଂ ଅଗଷ୍ଟ ନଅ ତାରିଖ ଅନ୍ତର୍ଜାତୀୟ ବିଶ୍ୱ ମୂଳ ନିବାସୀ ଦିବସ ପରିପ୍ରେକ୍ଷୀରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି